जय जगन्नाथ ମୁଁ ଆପଣ ପ୍ରିୟ ଲକ୍ଷ୍ମୀ ବାସୁଦେବ ପଞ୍ଚମ ଆଜି ଆମର ମଉସା ମୋ ପିଲାବେଳୁ ଦେଖି ଆସୁଛି ମଉସା ଏମିତି ଏତିକି ହାଇଟ୍ ଆଉ ସବୁଠୁ ଏ ମଉସା ମୋତେ ସବୁଠୁ ବହୁତ ଭଲ ଲାଗନ୍ତି ପିଲାବେଳୁ ମୁଁ ଦେଖି ଆସୁଛି ଆଜି ମଉସାଙ୍କ ପାଇଁ ମୁଁ କିଛି ମାନେ ମୋ ମନ କହିଲା ଆଜି ଗୋଟେ କିଛି ଭଲ କାର୍ଯ୍ୟ କରି ମଉସାଙ୍କ ପାଇଁ ଆଉ ମୁଁ ଦେଖଉଛି କ'ଣ କ'ଣ ଦଉଛି ଦେଖନ୍ତୁ ମଉସା ନିଅ ଠିଆ ହେଲ ଠିଆ ହୁଅ ନିଅ ଏ ହାତ ଗଳା ହାତ ଗଳା ଟିକେ ଶୀତ ଦିନ ତ ମଉସାଙ୍କ ପାଇଁ ଶୀତ ବସ୍ତ୍ର ଟିକେ ଗୋଟେ ମଉସା ସବୁବେଳେ ଖାଲି ଦେହରେ ବୁଲନ୍ତି ସେଥିପାଇଁ ଗୋଟେ ଗଞ୍ଜି ଗୋଟେ ଆଣିଲି ଆଉ ଗୋଟେ ଗାମୁଛା ମଉସା ମଉସା ତମର ଖୋର୍ଦ୍ଧା ଗାମୁଛା ପ୍ରିୟ ନିଅ ଖୋର୍ଦ୍ଧା ଗାମୁଛା ଏଟା ହେଲା ତମ ପାଇଁ ନିଅ ହେଲା ମଉସା ଆମ ହାତରେ ମିଶିଲ କେମିତି ଲାଗିଲା ତମକୁ କେମିତି ଲାଗିଲା ତମକୁ କୁହ ଆମ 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 ଉପରେ ତମ ଆଶୀର୍ବାଦ ସେମିତି ରହିଥାଉ ମୋ ପିଲା ବେଳୁ ଦେଖି ଆସୁଛି ତମକୁ ବୁଝିଲ ଆଉ ତମେ ଖାଇବାକୁ ଆଣିଛି ନିଅ ହଁ ହଁ ସେ ଗାମୁଛା ରଖିଦିଅ ବସ ତମେ ବସ ବସିଲ ବସ ଏ ପାରୁଟି ନିଅ ପାରୁଟି ନିଅ ରଖ ତମେ ରଖ ନିଅ ହଁ ହଁ ବ୍ୟାଗରେ ପୁରେଇ ଦିଅ ବ୍ୟାଗରେ ପୁରେଇ ଦିଅ ଏ ପାଣି ବୋଟଲ ନିଅ ହଁ ନିଅ ନିଅ ପିଅ ଦେଖ ମଉସା କେତେ ମାନେ ନିରୀହ ଲୋକ ମୋ ପିଲାବେଳେ ଦେଖି ଆସୁଛି ମଉସା କେବେ ବି କାହାକୁ ଗାଳି ଦିଅନ୍ତିନି ସେ ତାଙ୍କର ମାନେ କିଛି କାମ କରିବାକୁ ବଳ ପାଇନି ସେ ଭିକ୍ଷା ମାଗି ଚଳନ୍ତି ତଥାପି ମୋତେ ଏତେ ଖୁସି ଲାଗେ ମଉସାଙ୍କୁ ଦେଖିଲା ପରେ ମୁଁ ଆଜି ଇଚ୍ଛା ହେଲା କାହିଁକି ଗୋଟେ ଶୀତ ଦିନରେ ଗୋଟେ ଗଞ୍ଜି ଗୋଟେ ଗାମୁଛା ଗୋଟେ ମୋର ମୁଁ ତ ବଡ଼ ସମ୍ବଳ ମୁଁ ଦେଇପାରିବିନି ମୁଁ ଯେତିକି ମୋ କର୍ତ୍ତବ୍ୟ ମୁଁ ସେତିକି କରିପାରିଲି ଧନ୍ୟବାଦ ଜୟ ଜଗନ୍ନାଥ ଦେଖ ମଉସା ଖୁସି ଦେଖ କେମିତି ମୋ ସେଠି ହସିଦେଲ ଟିକେ ହସି ଦିଅ ତମେ ଦେଖିପାରୁଛ କେତେ ମଉସା ଦେଖନ୍ତୁ କେତେ ଖୁସି ଅଛନ୍ତି ମଉସା ଏ ମଉସା ପିଲାବେଳୁ ଦେଖି ଆସୁଛି ମଉସା ବହୁତ ବହୁତ ଭଲ ଦେଖନ୍ତୁ ମାନେ ବହୁତ ମଉସା ମୋ ପିଲାବେଳୁ ତମକୁ ଦେଖି ଆସୁଛି ତମ ଆଶୀର୍ବାଦ ସେମିତି ଆମ ଉପରେ ଥାଉ ହେଲା ରହୁଛି ଥ୍ୟାଙ୍କ ୟୁ ଯାଅ ଦେଖ ମଉସା ଚାଲିଲେ ତାଙ୍କର କର୍ମମୟ ଜୀବନ ଦେଖ